ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କାର୍ତ୍ତିକ ମାସ ଶେଷ ସୋମବାର ଉପଲକ୍ଷେ ବିନା ପିଆଜ ରସୁଣରେ ସାତ୍ତ୍ୱିକ ଭୋଜନ ଥାଳି। ଆମର ଯେମିତି ସହଜ ଆଉ ଜଲ୍ଦି ଆଇଟମ୍ ପ୍ରସ୍ତୁତ ହୋଇପାରିବ, ଆଜି ଆମେ ସେମିତି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ରସ୍ତୁତ ଆରମ୍ଭ କରିବା। ପ୍ରଥମେ ଆମେ ହରଡ଼ ଡାଲି, ଅମୃତଭଣ୍ଡା ଦେଇ ଗୋଟିଏ ଡାଲମା ପ୍ରସ୍ତୁତ କରିବା। ସେଥିପାଇଁ ହରଡ଼ ଡାଲି ଗୋଟିଏ ଗିନା, ଅମୃତଭଣ୍ଡା କଟା, କିଛି ନଡ଼ିଆ କୋର, ଆମର ଫୁଟଣ ପାଇଁ ସୋରିଷ, ଜିରା, ତେଜପତ୍ର, କଞ୍ଚା ଲଙ୍କା ଦରକାର। ଆମର କିଛି ଭଜା ଜିରା ପାଉଡ଼ର ଦରକାର। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଘିଅ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ପାଣି ଦେଇ ବସାଇବା। ପାଣି ଗରମ ହେବା ପରେ ହରଡ଼ ଡାଲି ଧୋଇ ପାଣି ନିଗାଡ଼ି ରଖିଥିବା ତାକୁ ଦେଇଦେବା। ବର୍ତ୍ତମାନ ଦେଇଦେବା କଟା ଅମୃତଭଣ୍ଡା ବା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇ ତାକୁ 2ଟା ସିଟି ହେବାକୁ ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଆମର 2ଟା ସିଟି ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ସେ ପ୍ରେସର ଯିବାକୁ ଟିକେ ସମୟ ଦେବା। ଏ ବର୍ତ୍ତମାନ ଆମର ଢାଙ୍କୁଣୀ ଖୋଲି ଦେଖିବା, ଆମର ଠିକ୍ଠାକ୍ ଡାଲି ଅମୃତଭଣ୍ଡା ସିଝିଛି କି ନାହିଁ। ଏ ବର୍ତ୍ତମାନ ଆମର ଠିକ୍ଠାକ୍ ସିଝି ଯାଇଛି। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଘିଅ ଅଧ ଚାମଚ ଦେଇଦେବା, ତେଜପତ୍ର 2ଟି ଦେଇଦେବା, ଆମର ଜିରା, ସୋରିଷ ଫୁଟଣ ଦେଇଦେବା। ଫୁଟଣ ଫୁଟିଯିବା ପରେ କଞ୍ଚା ଲଙ୍କା ଦେଇଦେବା। ତାକୁ ଟିକେ ଭାଜି ନେବା। ଆମର ସିଝେଇ ରଖିଥିବା ଡାଲି ଅମୃତଭଣ୍ଡା ଦେଇଦେବା। ବର୍ତ୍ତମାନ ନଡ଼ିଆ କୋର ଦେଇଦେବା। ବର୍ତ୍ତମାନ ଦେଇଦେବା ଆମର ଭଜା ଜିରା ପାଉଡ଼ର। ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଆମର ଢାଙ୍କୁଣୀ ଦେଇଦେବା। ସିଏ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଫୁଟିଗଲାଣି। ହରଡ଼ ଡାଲି ଅମୃତଭଣ୍ଡା ଡାଲମା ପ୍ରସ୍ତୁତ ହୋଇଗଲା। ଆଉ ଟିକେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ତାକୁ ଓହ୍ଲେଇ ନେବା। ନେକ୍ସଟ ରେସିପିକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଦହି ବାଇଗଣ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ବାଇଗଣ 2ଟି ଏଠି ନେଇଛି ମୁଁ, ଦହି ଅଧ ଗିନା ନେଇଛି, କିଛି ନଡ଼ିଆ କୋର, ଆମର କିଛି ଫୁଟଣ ଦରକାର, କଞ୍ଚା ଲଙ୍କା 2ଟି ଏମିତି ଚିରା ଲଗାଇ ରଖିଛି, କିଛି ଶୁଖିଲା ଲଙ୍କା ଦରକାର, ଆବଶ୍ୟକ ଅନୁସାରେ ଭୃଷଙ୍ଗ ପତ୍ର କିଛି ଦରକାର, କିଛି ଭଜା ଜିରା ପାଉଡ଼ର, କିଛି ଅଦା କୋରା, ଆବଶ୍ୟକ ଅନୁସାରେ ଲୁଣ, ତେଲ ଦରକାର। ବର୍ତ୍ତମାନ ବାଇଗଣକୁ ମୁଁ ଏମିତି ଟିକେ ଲମ୍ବା ଲମ୍ବା କରି କାଟି ରଖିଛି ଏଠି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଚାରିଆଡ଼େ ଟିକେ ଏମିତି ଲଗାଇ ନେବା। ଲୁଣ ଏମିତି ଲଗାଇ ନେବା ଦ୍ୱାରା ସେଥିରୁ କିଛି କଳା ପାଣି ବାହାରି ଆସେ। ବର୍ତ୍ତମାନ ଏଠି ମୁଁ ଦହି ଭଲ ଭାବରେ ଫେଣ୍ଟି ରଖିଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଭଜା ଜିରା ପାଉଡ଼ର ଅଳ୍ପ କିଛି। ତାକୁ ପୁଣି ଟିକେ ମିଶାଇ ନେବା। ବର୍ତ୍ତମାନ ଆମର ଦହି ରେଡ଼ି। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଲୁଣ ଗୋଳେଇ ରଖିଥିଲେ ବାଇଗଣରେ, ସିଏ ଏମିତି ପାଣି ବାହାରି ଆସିଛି। ବର୍ତ୍ତମାନ ଯିବା ବାଇଗଣ ଭାଜି ନେବା। ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଅଳ୍ପ ଦେଇ ବସେଇ ନେବା। ସେ ତେଲ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ଆମର ଲୁଣ ଗୋଳେଇ ରଖିଥିବା ବାଇଗଣ ସେଥିରେ ଦେଇଦେବା। ତାକୁ ଟିକେ ବ୍ରାଉନ୍ କଲର୍ କରି ଭାଜି ନେବା। ଇଏ ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ବାହାର କରିନେବା। ବର୍ତ୍ତମାନ ଆମର ବାଇଗଣ ଭଜା ପ୍ରସ୍ତୁତ ହୋଇଗଲା। ଆମର ଫେଣ୍ଟି ରଖିଥିବା ଦହିରେ ସେହି ବାଇଗଣ ଭଜା ଦେଇଦେବା। ଦେଇ ଟିକେ ଏମିତି ମିଶାଇ ନେବା। ବର୍ତ୍ତମାନ ଆମେ ବଳକା ତେଲରେ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ସେ ଫୁଟଣ ଫୁଟିଯିବା ପରେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଦେଇ ତାକୁ ଟିକେ ଭାଜି ନେବା। ବର୍ତ୍ତମାନ ଅଦା କୋରା ଦେଇଦେବା। ଆମର ଗ୍ୟାସ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଅଦା କୋରାଟି ବହୁତ ଭାଜିବାନି। ବର୍ତ୍ତମାନ ଆମର ଫୁଟଣ ରେଡ଼ି ହୋଇଗଲା। ଆମର ଭିଜାଇ ରଖିଥିବା ଦହି ବାଇଗଣରେ ଦେଇଦେବା। ଦହି ବାଇଗଣରେ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଆମର ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ କିଛି ନଡ଼ିଆ କୋରରେ ଗାର୍ନିସିଂ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଦହି ବାଇଗଣ। ଯିବା ନେକ୍ସଟ ରେସିପିକୁ। ବର୍ତ୍ତମାନ ଚାଲନ୍ତୁ କଞ୍ଚା କଦଳୀର ପିଠଉ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: କଞ୍ଚା କଦଳୀ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ତେଲ। ଆମର ପିଠଉ ପ୍ରସ୍ତୁତ ପାଇଁ ଆମର ମସଲା ଏଠି ନେଇଛି ଜିରା, ଅଦା, ଶୁଖିଲା ଲଙ୍କା, ତେଜପତ୍ର, କିଛି ଅରୁଆ ଚାଉଳ ଅଧଘଣ୍ଟା ଆଗରୁ ମୁଁ ଏଠି ଭିଜେଇ ନେଇଛି। ବର୍ତ୍ତମାନ ଏସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପାଣିରୁ ଛାଣି ଅରୁଆ ଚାଉଳ ବର୍ତ୍ତମାନ ମୁଁ ଦେଇଦେଲି। ବର୍ତ୍ତମାନ ଦେଇଦେବା ଅଦା, ଜିରା, ତେଜପତ୍ର, ଶୁଖିଲା ଲଙ୍କା। ଅଳ୍ପ ପାଣି ଦେଇ ଏସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ଲୁଣ ହଳଦୀ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଆମର ପିଠଉଟି ବହୁତ ମୋଟା କରିବାନି କି ବହୁତ ପତଲା କରିବାନି। ଆମର କଦଳୀରେ ଯେମିତି କୋଟିଂ ହୋଇ ରହିବ, ସେତିକି ଆମେ କରିଥିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀକୁ ମୁଁ ଏଠି ପତଲା ପତଲା କରି କାଟି ନେଇ ପାଣିରେ ଦେଇଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରରେ ପାଣି ଦେଇ ବସେଇବା। ପାଣି ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା, ଆମର ପାଣି ଗରମ ହୋଇଗଲାଣି। ଆମର ପତଲା କରି କାଟି ରଖିଥିବା କଦଳୀକୁ ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ତାକୁ ଢାଙ୍କୁଣୀ ଦେଇଦେବା, ସେ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା, ଆମର କଦଳୀ ସିଝିଲାଣି କି ନାହିଁ। ଇଏ ଦେଖନ୍ତୁ, ହାତରେ ଟିକେ ଦବେଇଲେ ସେ ଦବି ଯାଉଛି। ଆମର କଦଳୀ ସିଝିଗଲାଣି। ତାକୁ ପାଣି ନିଗାଡ଼ି ନେବା। ବର୍ତ୍ତମାନ ମୁଁ ଏଠି ପାଣି ନିଗାଡ଼ି ନେଇଛି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେବା ପରେ ସେଥିରେ ତେଲ ଦେଇଦେବା। ତେଲ ଦେଇ ଚାରିଆଡ଼େ ଟିକେ ଏମିତି ସ୍ପ୍ରେଡ଼ କରିନେବା। ବର୍ତ୍ତମାନ ଆମର ଟଚ୍ କଲା ଭଳି ଥଣ୍ଡା ହୋଇଲାଣି କଦଳୀ। ଆମର ସେହି କଦଳୀ ନେଇ ପିଠଉରେ ଏମିତି ଡିପ୍ କରିନେଇ ଆମର ଗରମ ତାୱାରେ ଦେଇଦେବା। ଏମିତି ସବୁ କଦଳୀ ଗୁଡ଼ିକ ପିଠଉରେ ଡିପ୍ କରି ତାୱାରେ ଦେଇଦେବା। ବର୍ତ୍ତମାନ ଦେଖିବା, ଆମର କଦଳୀ ଓଲଟେଇ ଭାଜି ହେଲାଣି କି ନାହିଁ। ବର୍ତ୍ତମାନ ଗୋଟେ ପାଖ ଭାଜି ହୋଇଗଲାଣି। ସବୁଗୁଡ଼ିକ ଏମିତି ଓଲଟେଇ ନେବା। ଦୁଇ ପାଖ ଯାକ ଏମିତି ଟିକେ ଲାଲ ଲାଲ କରି ଭାଜି ନେବା। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଦୁଇ ପାଖ ଯାକ ଭଲ ଭାବରେ ଭାଜି ହୋଇଗଲାଣି। କେତେ ବଢ଼ିଆ କଲର୍ ଆସିଯାଇଛି ଆମର। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଞ୍ଚା କଦଳୀର ପିଠଉ ଭଜା। ବର୍ତ୍ତମାନ ଯିବା ଗରମ ଗରମ ସର୍ଭ କରିବା। ଇଏ ହେଲା ଆମର ଅରୁଆ ଅନ୍ନ। ବର୍ତ୍ତମାନ ସର୍ଭ କରିବା ଆମର ହରଡ଼ ଡାଲି, ଅମୃତଭଣ୍ଡାର ଡାଲମା। ବର୍ତ୍ତମାନ ସର୍ଭ କରିବା ଆମର ଦହି ବାଇଗଣ। ଅରୁଆ ଅନ୍ନ ସାଙ୍ଗରେ ଟିକେ ଖଟା ଖଟା ଚଟପଟା ନହେଲେ ତ ଭଲ ଲାଗେନି। ତେଣୁ ଆମର ଦହି ବାଇଗଣଟି ବହୁତ ଭଲ ଲାଗିବ। ଇଏ ହେଲା ଆମର ଲାଲ ଲାଲ କଦଳୀ ପିଠଉ ଭଜା। ଇଏ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବିନା ରସୁଣ ପିଆଜରେ। କାର୍ତ୍ତିକ ମାସ ଶେଷ ସୋମବାର ଉପଲକ୍ଷେ ସାତ୍ତ୍ୱିକ ଭୋଜନ ଥାଳି ଏହିପରି ପ୍ରସ୍ତୁତ କରନ୍ତୁ, ଓଷା ବ୍ରତମାନଙ୍କରେ ଖାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।